ଫତେଗଡ଼ ଥାନାରେ ପୂର୍ବତନ ଏଏସ୍ଆଇ ଅରୁପାନନ୍ଦ ନାୟକ ମାଡ଼ ମାରିଥିବା ଘଟଣାରେ ମହିଳାଙ୍କ ପ୍ରତିକ୍ରିୟା। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନାରେ ଗତ ଜୁନ୍ 12 ତାରିଖ ଦିନ ଫତେଗଡ଼ ଗ୍ରାମ କାଳିକା ସାହିର ଦୁଇ ପରିବାର ମଧ୍ୟରେ ପିଲାଙ୍କ କଳି ନେଇ ଫତେଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଦୁଇ ପରିବାର ବିବାଦ ସମାଧାନ ପାଇଁ ପୋଲିସ ଥାନାକୁ ଡାକିବା ପରେ ଉଭୟ ପରିବାର ଥାନାରେ ପହଞ୍ଚିଥିଲେ। ତେବେ ସେଦିନ ଫତେଗଡ଼ ଥାନାର ପୂର୍ବତନ ଏଏସ୍ଆଇ ଶ୍ରୀ ନାୟକ ଫତେଗଡ଼ ଥାନାରେ ଉପସ୍ଥିତ ଥିବାବେଳେ ସେଦିନ କ'ଣ ଘଟିଥିଲା ଆସନ୍ତୁ ଅଭିଯୋଗକାରୀ ପକ୍ଷର ମହିଳାଙ୍କ ପ୍ରତିକ୍ରିୟା ଜାଣିବା। ରଶ୍ମି କଅଁର, ଗ୍ରାମ ଫତେଗଡ଼। 11 ତାରିଖ ଦିନ ମୋ ପୁଅ 9:30ରେ ଟ୍ୟୁସନରୁ ଫେରିବା ବେଳେ ସେ ପୂର୍ବ ଶତ୍ରୁ ମାନେ ଥିଲେ ମୋର, ଯାହାକି ରାଗ ରଖିକି ମୋ ପୁଅକୁ ସାଇକେଲରୁ ସେ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ ଝିଅ 3 ଜଣ ଯାକ ସାଇକେଲରୁ ଫୋପାଡ଼ି ଦେଇଥିଲେ। ବନବାସ ସ୍ୱାଇଁ, ସବିତା ସ୍ୱାଇଁ, ତାଙ୍କ ଝିଅ ଅଙ୍କିତା ସ୍ୱାଇଁ ସେ ରାଗ ରଖିକି ମୋ ପୁଅକୁ ସାଇକେଲରୁ ଫୋପାଡ଼ି ଦେଇଥିଲେ। ତାପରେ ମୁଁ ପଚାରିବା ପରେ ସେ ମୋତେ ଗାଳି ଗୁଲଜ କରିକି ମୋତେ ମାରିବାକୁ ଧମକ ଦେଇଥିଲେ। ତେଣୁକରି ଫତେଗଡ଼ ଥାନାରେ ଗୋଟେ ଲିଖିତ ଆକାରରେ ଗୋଟେ ରିପୋର୍ଟ ମାନେ ଲେଖିଥିଲି। ସେ ରିପୋର୍ଟ ମାନେ ଆମର ଯାଇକି ସମାଧାନ କରିବାକୁ ଡାକିଥିଲେ। ସେ ଲୋକ ମାନେ ରାଗିକି ଆସିକି ଥାନା ଭିତରେ ମୋତେ ବସିକି କହିଲା, ଆଉ ତୁ ମୋତେ ଯେଉଁ ରିପୋର୍ଟ ଏଠି ଲେଖିବାକୁ ଆସିଛୁ, ମୁଁ କ'ଣ ତୋର ଇଜ୍ଜତ ନେଇଯାଇଛି, ଏମିତି କହିକି ମୋତେ ଗାଳି କରିଥିଲେ। ତାପରେ ମୁଁ ତାଙ୍କୁ ଯେତେ ପଚାରିଲି ଏମିତି କ'ଣ ଭାଷାରେ କହୁଛ ବୋଲି, ସେ ମୋତେ କହିଥିଲେ ତୁ ଏଠି ଯେଉଁ ଥାନାରେ ଯଦି ରିପୋର୍ଟ ନ ଉଠେଇବୁ ମୁଁ ତୋତେ ଜୀବନରୁ ମାରିଦେବି, ତୋ ପରିବାରକୁ ବି ମୁଁ ନିପାତ କରିଦେବି, ଏମିତି ଧମକ ଦେଇଥିଲେ ଥାନା ଭିତରେ, ମାନେ ଥାନା ପରିସର ଭିତରେ। ସେଇ ଭିତରେ ମାନେ ସେ ପୋଲିସ ଷ୍ଟେସନ ଭିତରେ ଜଣେ ପୋଲିସ ବାବୁ ଥିଲେ, ସେ ଅବଶ୍ୟ ଭଲ ଲୋକ, କାହିଁକିନା ସେ ଭଲ ଲୋକ ନ ହେଇଥିଲେ ସେ କ'ଣ ମାନେ ଗୋଟେ ନାରୀ ଉପରେ ଯେତେବେଳେ ଏମିତି ନିର୍ଯାତନା ହେଉଛି ସେ କ'ଣ ସେଥିପାଇଁ ଗୋଟେ ଆଗଭର ହେଇଥାନ୍ତେ? ତେଣୁକରି ସେ ଭଲ ଲୋକ ଥିଲେ ବୋଲି ସେ ଆସିକି ତାଙ୍କୁ ପ୍ରତିବାଦ କରିଥିଲେ ଯେ କ'ଣ ପାଇଁ ତମେ ଏମିତି ଗୋଟେ ନାରୀ ଲୋକକୁ ଏମିତି କାହିଁ କଥାବାର୍ତ୍ତା କରୁଛ, କ'ଣ କରୁଛ। ତାଙ୍କୁ ବି ମଧ୍ୟ ସେ ତାଗିଦ କରିଥିଲେ ଯେ ସିଏ ମୋ ନାଁରେ କେସ୍ ଦେଇଛି ମାନେ ମୁଁ ତାକୁ କହିବି। ତେଣୁକରି ସିଏ କହିଥିଲେ ଯେ ତମେ ଥାନା ପରିସର ଭିତରେ ଏମିତି କିଛି କହିପାରିବନି, ସେ ମଧ୍ୟ କହିଥିଲେ। ତାପରେ ସୁଦ୍ଧା ଇଏ ମୋତେ ଗାଳି ଗୁଲଜ କହିଥିଲା ଯେ ଆଉ ମୁଁ ସେ ମୋ ନାଁରେ କେସ୍ ଦେଇଛି ମାନେ ମୁଁ ତାକୁ ଜୀବନରୁ ମାରିଦେବି। ତେଣୁକରି ସେଇଥିପାଇଁ ସେ ଥାନା ବାବୁ ତାକୁ ଥାନା ଭିତରକୁ ଟାଣି ନେଇଯାଇଥିଲେ। ଆଜ୍ଞା ନାଇଁ ଆଜ୍ଞା, ସେଗୁଡ଼ା ସବୁ ମାନେ ମିଛ କଥା, ସେଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା। କାହିଁକିନା ସିଏ ବିନା ମାନେ ଆପଣ ନିଜେ ଗୋଟେ ଭାବନ୍ତୁ, କିଛି ଆପଣଙ୍କୁ ନ କହିକି ସିଏ ବିନା ମତଲବରେ କେହି କାହାକୁ ବାଡ଼େଇବେନି। ଆଜ୍ଞା ନାଇଁ, ସେ ପୋଲିସ ଅଫିସର କିଛି ଦୋଷ ନାହିଁ। ସିଏ କେବଳ ମାନେ କହୁଥିଲେ ଯେ ଗୋଟେ ନାରୀ କି ଏମିତି ଯେତେବେଳେ କଥାବାର୍ତ୍ତା ଏମିତି ନିର୍ଯାତନା ଆସୁଥିଲା ସେ କହୁଥିଲେ ଯେ ତମେ କାହିଁକି, ସେ ତାଙ୍କର ମାନେ ପ୍ରତିବାଦ କରିଥିଲେ।